ଶିକ୍ଷକମାନେ ଏବେ ଆନ୍ଦୋଳନରେ ଏବଂ ଓଡ଼ିଶାରେ ପ୍ରାଥମିକ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଆମେ ଯେତେବେଳେ କାଲି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲୁ, ଦେଖିବାକୁ ପାଇଲୁ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି ଯେ 11ଟା ଜିଲ୍ଲାରେ ସ୍କୁଲ ଖୋଲା ଅଛି ଏବଂ ପିଲାମାନେ ସ୍ୱାଭାବିକ ଭାବରେ ସ୍କୁଲ ଆସୁଛନ୍ତି। ସ୍କୁଲ କେବଳ ଖୋଲା ଯାଇଛି, ପିଲାମାନେ ଆସିବେ, ସ୍ୱାଭାବିକ ଭାବରେ ମଧ୍ୟାହ୍ନ ଭୋଜନ ଖାଇ ଯିବା ପାଇଁ ନୁହେଁ, ପିଲାମାନେ ପାଠ ପଢ଼ିବା ପାଇଁ ହେଇଛି। ଏବଂ ଆପଣଙ୍କର ଓଡ଼ିଶାରେ ଯଦି ଶିକ୍ଷା ବ୍ୟବସ୍ଥା ଦେଖିବେ, ତାହେଲେ 15,000 ଉର୍ଦ୍ଧ୍ୱ ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି ଏବଂ ପାଖାପାଖି 8,000ରୁ ଉର୍ଦ୍ଧ୍ୱ ସ୍କୁଲରେ ଡବଲ ଟିଚର ଅଛନ୍ତି। ସିଙ୍ଗଲ ଟିଚର, ଡବଲ ଟିଚର ଯେଉଁଠି ଥାନ୍ତି, ସେଠି ମଧ୍ୟାହ୍ନ ଭୋଜନ ପାଇଁ ହିଁ କେବଳ ଶିକ୍ଷକମାନେ ଥାନ୍ତି। ତେଣୁ ପାଠପଢ଼ା ଆଜି ପର୍ଯ୍ୟନ୍ତ ହେଉନଥିଲା। ଏବେ ଧରା ପଡ଼ିଲା କ'ଣ ନା, ଆପଣଙ୍କର ଯେଉଁ ଶିକ୍ଷକମାନେ ଏବେ ବାହାରକୁ ଆସିଲା ପରେ ଲୋକମାନେ ଜାଣିଲେ ଯେ କେତେ ବର୍ଗର ଶିକ୍ଷକ ଅଛନ୍ତି। ଗୋଟେ ହେଉଛି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ରେ କିଛି ଶିକ୍ଷକ ଅଛନ୍ତି, କିଛି ଶିକ୍ଷକ ନ୍ୟୁ ପେନସନ୍ ସ୍କିମ୍ରେ ଅଛନ୍ତି, କିଛି 2001ରେ ଶିକ୍ଷା ସହାୟକ 1500 ଟଙ୍କାରୁ ପାଇକି ବର୍ତ୍ତମାନ 11,000 ଟଙ୍କାରେ ଅଛନ୍ତି, କିଛି କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି ଓଡ଼ିଶାରେ। ତା ସହିତ କିଛି ଶିକ୍ଷକ ଅଛନ୍ତି କ'ଣ ନା, ଆପଣ କଳା ଆଉ କ୍ରୀଡ଼ା ନାଁରେ 5000 ଟଙ୍କା ରୁ ଉର୍ଦ୍ଧ୍ୱ, ପାଖାପାଖି 5400 ଟଙ୍କାରେ ଓଡ଼ିଶାରେ ଅଛନ୍ତି। 11 ବର୍ଷ, 13 ବର୍ଷ କି 20 ବର୍ଷ, 22 ବର୍ଷ ଚାକିରି କଲା ପରେ ସେମାନେ ଯଦି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି, ସରକାର ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବ ନା ତାକୁ ଚ୍ୟାଲେଞ୍ଜ କରି କହିବ ଯେ 11ଟା ଜିଲ୍ଲାରେ ସ୍କୁଲ ଖୋଲା ଅଛି, ଆଉ 15ଟା ଜିଲ୍ଲାରେ ଆମେ ସ୍କୁଲ ଖୋଲିଦେବୁ? ଏତିକିଟା ଆଶ୍ୱାସନା ଆମକୁ ଚିଠି ଦେଇକି ସମର୍ଥନ କରିଛନ୍ତି, ଏତିକିଟା ଆସୋସିଏସନ ଆମେ ସମର୍ଥନ କରିବାକୁ ଆମେ ରିକ୍ୱେଷ୍ଟ କରୁଛୁ। ଏସବୁ କ'ଣ ପାଇଁ ପ୍ରହସନ କରୁଛନ୍ତି ଆପଣମାନେ? ଆପଣମାନେ ଭାବୁଛନ୍ତି ଯେ 1.5 ଲକ୍ଷ ଟିଚର ମାନେ ବସିଛନ୍ତି, ସେମାନଙ୍କ ପାଖରେ ଏତେ ସାହସ ନାହିଁ, ସେମାନେ ଆରାମରେ ଆସିକି ବସିଛନ୍ତି, ଆପଣଙ୍କର ଡରରେ ସେମାନେ ପଳେଇ ଆସିବେ? ଭୁଲ ବୁଝୁଛନ୍ତି ଆପଣମାନେ। ଆପଣ ଆପଣଙ୍କର ଯେଉଁ ଆକଳନ ଭୁଲ। ଆପଣମାନେ ତାଙ୍କୁ ଟିକେ ଆଲୋଚନା କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତୁରନ୍ତ ତାଙ୍କର ଯେଉଁ ଦୁଇ ତିନୋଟି ଦାବି ଅଛି ପୂରଣ କରନ୍ତୁ। କାରଣ ସେଥିରେ ବହୁତ ପଇସା ଖର୍ଚ୍ଚ ହେବନି। ଆପଣ ତ ଓଡ଼ିଶା ତ ଏମିତି ବି ସରପ୍ଲସ୍ ବୋଲି ଆପଣମାନେ କହୁଛନ୍ତି। ଓଡ଼ିଶାରେ ବହୁତ ଫାଇନାନ୍ସିଆଲ ଷ୍ଟାଟସ୍ ଭଲ ଅଛି ଏବଂ ଆପଣଙ୍କର ବଜେଟରେ ଆପଣ କହୁଛନ୍ତି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବର୍ତ୍ତମାନ ଆମେ ବଜେଟ୍ ହେଲାଣି ଓଡ଼ିଶାରେ। ତାହେଲେ ଆପଣଙ୍କ ଶିକ୍ଷା ପାଇଁ ଆପଣଙ୍କର ବଜେଟ୍ କାହିଁ ଖର୍ଚ୍ଚ ନ ହେବ? ଆପଣମାନେ ବନ୍ଦ କରନ୍ତୁ। ଏ ଯେଉଁ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି କଟକରେ ଉଦ୍ଘାଟନ କରୁଛନ୍ତି, ସେଗୁଡ଼ିକ ମୁଖ୍ୟମନ୍ତ୍ରୀ ଅନଲାଇନ୍ କରିପାରିଥାନ୍ତେ। ସେଇଭଳି ସବୁ ଫଙ୍କସନକୁ ବନ୍ଦ କରନ୍ତୁ। ଯେଉଁ ଆପଣଙ୍କ ବିଭିନ୍ନ ଜିଲ୍ଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଇକି ବଡ଼ ବଡ଼ ଫଙ୍କସନ କଲା, ସେଥିରେ 400-500 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଆଡ଼ଭର୍ଟାଇଜମେଣ୍ଟରେ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, ତାକୁ ବନ୍ଦ କରି ଶିକ୍ଷକଙ୍କୁ ଦିଅନ୍ତୁ ନା। ଅସୁବିଧା କ'ଣ ଅଛି? ଯେଉଁ ସଚିବମାନଙ୍କର ତାଗିଦରେ ବର୍ତ୍ତମାନ ଶିକ୍ଷକମାନଙ୍କୁ ଡରାଇବାକୁ ଚେଷ୍ଟା ଚାଲିଛି ଯେ ସେ ସଚିବଙ୍କୁ ଆମେ ଆହ୍ୱାନ ଦେଉଛୁ, ଆମର ଯିଏ ଅଛନ୍ତି ଶିକ୍ଷା ବିଭାଗର ସଚିବ କିମ୍ବା ମୁଖ୍ୟ ଶାସନ ସଚିବ, ତାଙ୍କୁ ଦି ଜଣଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ, ସେ 5200 ଟଙ୍କାରେ ତାଙ୍କ ପରିବାର ଚଳେଇକି ଗୋଟେ ମାସ ଶିକ୍ଷା ବ୍ୟବସ୍ଥାରେ ରୁହନ୍ତୁ। କେମିତି ଲାଗିବ ଆପଣ ଆଜ୍ଞା ଆପଣଙ୍କୁ? ଆପଣମାନେ ନିଜକୁ ସେ ଶିକ୍ଷକଙ୍କ ଜାଗାକୁ ନିଅନ୍ତୁ। କାଲି ଆମେ ଦେଖିଲୁ ତାଙ୍କ ଭିତରେ ଦୁଃଖ। ଆମେ ବୋଲଗଡ଼ରେ, ବେଗୁନିଆରେ, ରଣପୁରରେ, ଟାଙ୍ଗିରେ, ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ଶିକ୍ଷକମାନଙ୍କ ମୁହଁକୁ ଦେଖିଲୁ। ସେଇ ଗୁରୁମା ମାନେ, ସେଇ ଗୁରୁମାନେ, ସେମାନେ ସେ ଦୁଃଖ ମାନେ କହୁଛନ୍ତି, ଆଜ୍ଞା, ଆମ ପିଲାମାନଙ୍କ ପାଠ ପଢ଼ାକୁ ଆମେ ବେଶୀ କନସର୍ନ। ସେମାନେ ଆମ ପିଲା, ଅଭିଭାବକମାନେ ଆମ ପାଖରେ ଛାଡ଼ି ଦେଇଛନ୍ତି ନା, ସେମାନେ ଆମେ ତାଙ୍କ ପାଳିତ ବାପା ମା। କିନ୍ତୁ ଆମେ ତାଙ୍କୁ ଛାଡ଼ିକି ଆଜି ଏଠି ବସିଛୁ, ଆମକୁ କେତେ କଷ୍ଟ ଲାଗୁଛି। ସେମାନେ ଏତିକି ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆମେ କହିଲା ପରେ ଯେ ଆପଣମାନେ ଯେଉଁ 7 ଦିନରୁ 10 ଦିନ କି 15 ଦିନ ଧାରଣାରେ ବସିବେ, ଆପଣମାନେ ସମୟ ଛୁଟିରେ ରହିବେ, ସେ ଛୁଟିକି ଭରଣା କରିବେ। ସେମାନେ କହିଲେ ଯେ ଆଜ୍ଞା, ଆମେ ପ୍ରତିଶ୍ରୁତିବଦ୍ଧ, ଆମ ପିଲାଙ୍କ କଥା ଆମେ ବୁଝିବୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନେ ପ୍ରତ୍ୟେକ ଧାରଣା ଦେବା ପାଇଁ, ଏମିତି ସ୍କୁଲ କ୍ଲୋଜ୍ ନ କରିବା ପାଇଁ ସେମାନେ ମଧ୍ୟ ସେତେ ରାଜି ହେଇଛନ୍ତି। ତେଣୁ ଆପଣ କାହିଁକି ପରୀକ୍ଷା ନେଉଛନ୍ତି ସେମାନଙ୍କର? ସେମାନଙ୍କର ସାହସ ନାହିଁ। ସେମାନେ ଓଡ଼ିଶା ସାରା 314 ବ୍ଲକରେ ଧାରଣାରେ ବସିଛନ୍ତି। ସେମାନଙ୍କର ପଛପଟେ ଭଗବାନ ଅଛନ୍ତି, ସେମାନଙ୍କ ପଛପଟେ ସ୍ୱୟଂ ବିଷ୍ଣୁ ଅଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଏବେ ଅନୁରୋଧ କରୁଛୁ, ଚେତାବନୀ ଦଉଛୁ, ଆହ୍ୱାନ ବି ଦଉଛୁ, ତୁରନ୍ତ ତାଙ୍କର ତିନୋଟି ଦାବି ପୂରଣ କରନ୍ତୁ, ତାକୁ ଉଠାନ୍ତୁ। ନଚେତ୍ ଆସନ୍ତା କାଲିଠାରୁ ଅଭିଭାବକମାନେ ସ୍କୁଲ ଆଗରେ ଧାରଣାରେ ବସିବେ। ସେମାନେ କାଲିଠାରୁ ଆଉ ସରକାରଙ୍କୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିବେ, ସ୍ଲୋଗାନ ଦେବେ, ହେ ସରକାର, ଆମ ଶିକ୍ଷକମାନଙ୍କ ଦାବିକୁ ପୂରଣ କର, ଆମ ପାଖକୁ ଫେରେଇ ଦିଅ। ଆପଣ ଯେତେବେଳେ ସେ ଦାବି ପୂରଣ ନ କରିବେ, ସେତେବେଳେ ଆପଣମାନେ ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କରେ ଯେତେବେଳେ ଆସିବ ଆପଣଙ୍କର ବାଧା, ସେତେବେଳେ ଆପଣ ଏ କଥା ଶୁଣିବେ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବିନମ୍ର ଅନୁରୋଧ, ଆମ ଶିକ୍ଷକମାନଙ୍କ କଥା ତୁରନ୍ତ ବୁଝ, ସେମାନଙ୍କୁ ପୁଣି କାମକୁ ଫେରେଇ ଦିଅ, ତାଙ୍କ ବୃତ୍ତିକି ଫେରେଇ ଦିଅ, ତାଙ୍କର ଯେଉଁ ଇଚ୍ଛା ଅଛି ତାଙ୍କ ଇଚ୍ଛାକୁ ପୂରଣ କର ଏବଂ ତାଙ୍କର ପ୍ରଫେସନକୁ ଫେରେଇ ଦିଅ। ଏତିକି ଆମର ଓଡ଼ିଶା ଅଭିଭାବକ ମହାସଂଘର ଗୁହାରି। ଏବଂ ଆପଣଙ୍କୁ ମଧ୍ୟ ଚେତାବନୀ। ଧନ୍ୟବାଦ।